ମାଟ୍ରିକ୍ ପରୀକ୍ଷାରେ ଚମକିଲେ ବ୍ରହ୍ମପୁର ସହର ରାମହରିନଗର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ବିଶ୍ୱଜିତ ଭୂୟାଁ 98.16% ନମ୍ବର ରଖି ଟପର। ଏଥର 96%ରୁ ଅଧିକ ପାସ୍। ରେଜଲ୍ଟରେ ଛାତ୍ରଙ୍କୁ ଟପିଲେ ଛାତ୍ରୀ। କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ, ମାଲକାନଗିରିରେ ସର୍ବନିମ୍ନ। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ମାଟ୍ରିକ୍ ପରୀକ୍ଷା ଫଳ। ଗତବର୍ଷ ତୁଳନାରେ ଏଥର ପାସ୍ ହାର 6%ରୁ ଅଧିକ। ଶିକ୍ଷାବିତ୍ କହିଲେ ଢାଞ୍ଚାଗତ ପରିବର୍ତ୍ତନ ଯୋଗୁଁ ହୋଇଛି ସମ୍ଭବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ିଛି ପ୍ରତିଯୋଗିତା ମନୋଭାବ। ସେପଟେ ଆଗକୁ ପରୀକ୍ଷା ଢାଞ୍ଚାରେ ଆହୁରି ପରିବର୍ତ୍ତନ ନେଇ ବୋର୍ଡର ସଙ୍କେତ। ପୁରୀରୁ ହାୱଡ଼ା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଭିସିରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଯୋଗଦାନ। ଲୋକାର୍ପଣ ଉତ୍ସବରେ ପୁରୀରେ ବିଶ୍ୱସ୍ତରୀୟ ଏୟାରପୋର୍ଟ ପାଇଁ ନବୀନଙ୍କ ଦାବି। ରେଳମନ୍ତ୍ରୀ କହିଲେ ଆଗକୁ ଚାଲିବ ବନ୍ଦେ ମେଟ୍ରୋ। ଧର୍ମେନ୍ଦ୍ର କହିଲେ ଶୀଘ୍ର ହେବ ସବୁ କାମ। କଂଗ୍ରେସର କର୍ଣ୍ଣାଟକ କ୍ଲାଇମାକ୍ସ। ସିଦ୍ଧରମେୟା ହେବେ ମୁଖ୍ୟମନ୍ତ୍ରୀ, ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ। ଆସନ୍ତା 20 ତାରିଖ ଦିନ 12:30ରେ ଶପଥ ଗ୍ରହଣ ସମାରୋହକୁ ଆସିବେ ବିହାର ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନଡ୍ଡାଙ୍କଠାରୁ ଗୁରୁମନ୍ତ୍ର ନେଇ ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ। କହିଲେ 2024 ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। 20ରେ ରାଜ୍ୟ କାର୍ଯ୍ୟକାରିଣୀରେ ହେବ ବିସ୍ତୃତ ଆଲୋଚନା। ମୋଦିଙ୍କ ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ମେ 30ରୁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଚଳାଇବା ପାଇଁ ଯୋଜନା। ଫୋକସରେ ପଶ୍ଚିମ ଓଡ଼ିଶା। ପୂର୍ବ ଉତ୍ତରପ୍ରଦେଶରେ ସକ୍ରିୟ ଘୂର୍ଣ୍ଣିବଳୟ ଟ୍ରପ୍ ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଆଜି ବି ତାତିର ରାଜୁତି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 18 ଆଇପିଏସ୍କୁ ବଦଳାଇଲେ ସରକାର। ସୁଧାଂଶୁ ଷଡ଼ଙ୍ଗୀ ହେଲେ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି। ଅମିତାଭଙ୍କୁ ପରିବହନ ଏବଂ ନରସିଂହ ଭୋଳଙ୍କୁ ଅବକାରୀ କମିଶନର ଦାୟିତ୍ୱ। ଅଖିଳେଶ୍ୱର ସିଂ ହେଲେ ଗୁଇନ୍ଦା ଡିଆଇଜି। ବଦଳିଲେ 5 ଜିଲ୍ଲାର ଏସ୍ପି।